କ'ଣ ଲେଖା ଥିଲା ଚିଠିରେ? ଚିଠିରେ ତ ବହୁତ ଲମ୍ବା ଲେଖା ଥିଲା। କ'ଣ ଲେଖା ଥିଲା ସବୁ କହିପାରିବିନି। କେଉଁ କାରଣ ପାଇଁ ହେଇଥାଏ? କେତେ ମାସ ହେଲା ମ୍ୟାରେଜ୍ କରିଥିଲେ? ପାଞ୍ଚ ମାସ ହବ। କ'ଣ ପାଇଁ ସେ ପାଞ୍ଚ ମାସ ମ୍ୟାରେଜ୍ ଭିତରେ କ'ଣ ହେଇଥିଲା ଘଟଣା? ଏମିତି ଟିକେ କଥାରେ ଟିକେ ଝଗଡ଼ା ହେଇଥିଲା। ମୟୂରଭଞ୍ଜ ଜିଲ୍ଲା କୁଶଳଦା ଫାଣ୍ଡି ଅନ୍ତର୍ଗତ ଦିଗିନୁଆସାହି ଗ୍ରାମରେ ଜଣେ ନବବିବାହିତ ମହିଳାଙ୍କ ମୃତଦେହ ଜବତ କରିଛି ପୋଲିସ। ସୂଚନାଯୋଗ୍ୟ ଯେ ବାରିପଦା ସଦର ଥାନା ଅସନଶିଳା ଗ୍ରାମର ଅଭିରାମ ସିଂଙ୍କ ଝିଅ ଫୁଲମଣି ସିଂଙ୍କୁ ଦିଗିନୁଆସାହି ଗ୍ରାମର ସୁନ୍ଦରମୋହନ ସିଂଙ୍କ ପୁଅ ଗୋପୀନାଥ ସିଂ ଫେସବୁକ୍ରୁ ପ୍ରେମ କରି ମାତ୍ର 6 ମାସ ତଳେ ବିବାହ କରିଥିଲେ। ତେବେ ଗତକାଲି ଘରେ କେହି ନଥିବା ବେଳେ କୌଣସି କାରଣରୁ ଫୁଲମଣି ଘର ଭିତରେ ନିଜ ଜୀବନ ହାରିଦେଇଥିଲେ। ପରେ ଏନେଇ କୁଶଳତା ଫାଣ୍ଡିରେ ସୂଚନା ଦିଆଯିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ମୃତଦେହ ନିକଟରୁ ଏକ ହାତଲେଖା ଚିଠି ଜବତ କରିଛି। ସେପଟେ ଝିଅର ବାପ ଘର ଲୋକେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିବା ପରେ ପୋଲିସ ମୃତ୍ୟୁର କାରଣ ଖୋଜୁଛି। ଗୋଟେ ସୁସାଇଡ୍ ନୋଟ୍ ସେ ଲେଖିଥିଲେ, ହାତ ଲେଖା ଚିଠି ଗୋଟେ ତାଙ୍କର ଥିଲା। ଆଜ୍ଞା, ସେ ଚିଠି କାହା ପାଖରେ ଅଛି? ସାର୍ଙ୍କ ପାଖରେ ଅଛି। କେଉଁ ସାର୍ଙ୍କ ପାଖରେ? ଆମର ଫାଣ୍ଡି ସାର୍। କ'ଣ ଲେଖା ଥିଲା ଚିଠିରେ? ଚିଠିରେ ତ ବହୁତ ଲମ୍ବା ଲେଖା ଥିଲା। କ'ଣ ଲେଖା ଥିଲା ସବୁ କହିପାରିବିନି। କେଉଁ କାରଣ ପାଇଁ ହେଇଥାଏ? କୌଣସି ଘରୋଇ କଳି? ନାଇଁ, ଘର କଳି ସବୁ ନାହିଁ। କେତେ ମାସ ହେଲା ମ୍ୟାରେଜ୍ କରିଥିଲେ? ପାଞ୍ଚ ମାସ ହବ। କ'ଣ ପାଇଁ ସେ ପାଞ୍ଚ ମାସ ମ୍ୟାରେଜ୍ ଭିତରେ କ'ଣ ହେଇଥିଲା ଘଟଣା? ପାଞ୍ଚ ମାସ ମ୍ୟାରେଜ୍ ଭିତରେ ସେମିତି କିଛି ନାହିଁ। ଥରେ ଏମିତି ଟିକେ କଥାରେ ଟିକେ ଝଗଡ଼ା ହେଇଥିଲା। କେଉଁଦିନ? ମାସେ ପୂର୍ବରୁ। ଆଜି କ'ଣ ପାଇଁ ସେମିତି ଗଲା? କ'ଣ ପାଇଁ ବେକରେ ଦୌଡ଼ି ଲଗେଇକି ଆତ୍ମହତ୍ୟା କଲେ? ତା'ର ରିଜନ୍ ମୁଁ କହିପାରିବିନି। ମୟୂରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।